75 ବର୍ଷରେ ଶ୍ରମିକଙ୍କ ପାଇଁ ଯାହା ହୋଇନି 9 ବର୍ଷରେ କରିଛନ୍ତି ମୋଦୀ। ଶ୍ରମିକଙ୍କ ମଜୁରୀ ଏକକାଳୀନ ରେକର୍ଡ 43% ବୃଦ୍ଧି ମୋଦୀ ସରକାରଙ୍କ ଶ୍ରେୟ। ମୋଦୀଙ୍କ ନେତୃତ୍ୱରେ ଶ୍ରମିକଙ୍କ ସର୍ବାଙ୍ଗୀନ ଉନ୍ନତି ସହ ଶ୍ରମ ଶକ୍ତିକୁ ମିଳିଛି ସମ୍ମାନ। ନାଲକୋ ଠିକା ମଜଦୁର ସଂଘ ରୌପ୍ୟ ଜୟନ୍ତୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆହ୍ୱାନ, ଗରିବଙ୍କ ହକ୍ ପାଇଁ ଲଢ଼ୁଥିବା ସବୁ ମଜଦୁର ସଂଘ ଏକାଠି ହେବା ଦରକାର। ବାଜିରାଉତ ଛାତ୍ରାବାସକୁ ରାଷ୍ଟ୍ରୀୟ ସ୍ମାରକୀ କରିବା ଉପରେ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ, ନିଜ ଜନ୍ମ ମାଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ। ଅନୁଗୁଳ ନାଲକୋ ଅଡିଟୋରିୟମରେ ନାଲକୋ ଠିକା ମଜଦୁର ସଂଘ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିଜ ଅଭିଭାଷଣରେ ନାଲକୋ ସହ ତାଙ୍କର 40 ବର୍ଷର ସମ୍ପର୍କ ବର୍ଣ୍ଣନା କରିଥିଲେ। ଏଥିସହ ଗରିବ ଲୋକଙ୍କ ହକ୍ ପାଇଁ ଲଢ଼ୁଥିବା ସବୁ ମଜଦୁର ସଂଘ ଏକାଠି ହେବା ଲାଗି ଆହ୍ୱାନ ଦେଇଥିଲେ। ଶ୍ରମିକଙ୍କ କଲ୍ୟାଣ ପାଇଁ ଗତ 9 ବର୍ଷରେ ମୋଦି ସରକାର ନେଇଥିବା ଯୁଗାନ୍ତକାରୀ ପଦକ୍ଷେପ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ କେନ୍ଦ୍ରମନ୍ତ୍ରୀ। ଶ୍ରମିକ ବର୍ଗ ପାଇଁ ଯେତିକି କାମ 9 ବର୍ଷରେ ହେଇଛି, ବିଗତ 75 ବର୍ଷରେ ଏତିକି ଦାୟିତ୍ୱ କେବେ କେଉଁ ସରକାର ନେଇନଥିଲା। ଏହି ସରକାର ସମୟରେ ଭାରତ ସରକାରଙ୍କର ସର୍ବନିମ୍ନ ଶ୍ରମ ମଜୁରୀର 43% ବୃଦ୍ଧି, ଏଇଟା 2015-16 ବେଳେ ହେଇଥିଲା। ଭାରତ ସରକାର ଅନେକ ଯୋଜନା ଆଜି କ୍ରିୟାନ୍ୱୟନ କରୁଛନ୍ତି, ତାର ସୁଫଳ ବି ମିଳିବା ଆରମ୍ଭ ହୋଇଛି। ଦେଶରେ ଶ୍ରମ ଶକ୍ତିର ସମ୍ମାନ ବଢ଼ିଛି, ଦେଶର ଶ୍ରମ ଶକ୍ତିର ପ୍ରଡକ୍ଟିଭିଟି ବଢ଼ିଛି। ଇଏସ୍ଆଇ ହସ୍ପିଟାଲ କାର୍ଯ୍ୟକ୍ଷମ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ଶ୍ରମିକ ସଂଘ। ନାଲକୋ କ୍ୟାମ୍ପସରେ ଥିବା 2 ସ୍କୁଲର ମଞ୍ଜୁରୀ ପ୍ରାପ୍ତ କ୍ଷମତା ଅନୁସାରେ ସ୍ଥାୟୀ ଶିକ୍ଷକ ବ୍ୟବସ୍ଥା କରିବା ଓ କଲୋନୀ ଭିତରୁ ସ୍କୁଲ ପିଲାଙ୍କ ପାଇଁ ବସ୍ ଚଳାଚଳ କରିବାକୁ ନାଲକୋ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଖୁବ୍ ଶୀଘ୍ର ଏଲ୍ଭି ପ୍ରସାଦଙ୍କ ସହ ଆଲୋଚନା କରି ନାଲକୋରେ ଚକ୍ଷୁ ଚିକିତ୍ସାଳୟ ଖୋଲାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଯେଉଁ ନାଲକୋର ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେ ସ୍କୁଲ ଗୁଡ଼ିକରେ ଅଧିକା ଶିକ୍ଷକ ମାନେ ଯେତିକି ପିଲା ଅଛନ୍ତି ସେ ଅନୁସାରେ ଶିକ୍ଷକ ନିଯୁକ୍ତି ହୁଅନ୍ତୁ, ଏଇଟା ଗୋଟେ ଯୁକ୍ତିଯୁକ୍ତ ଅପେକ୍ଷା ଶ୍ରମିକ ଭାଇମାନେ ରଖିଲେ। ମୁଁ ନାଲକୋର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛି ସେଗୁଡ଼ାକ ଶୀଘ୍ରାତିଶୀଘ୍ର କ୍ରିୟାନ୍ୱୟନ କରିବା ପାଇଁ। ନାଲକୋର ବନ୍ଧୁମାନେ ESIC ହସ୍ପିଟାଲ ହେଇଥିବା କାରଣରୁ ବହୁତ ସନ୍ତୋଷ ପ୍ରକାଶ କଲେ, ମୁଁ ତାଙ୍କୁ କୃତଜ୍ଞତା ବି ଜଣାଇଲି। ମୋଦୀ ସରକାର ଏଇଭଳିଆ ଭାବେ ନିରନ୍ତର ଭାବେ ଶ୍ରମିକମାନଙ୍କର ସେବା କରିଚାଲିବ। ଏହାପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅନୁଗୁଳ ସହରସ୍ଥିତ ବାଜିରାଉତ ଛାତ୍ରାବାସ ପରିଦର୍ଶନ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାକୁ ରାଷ୍ଟ୍ରୀୟ ସ୍ମାରକୀ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଧର୍ମେନ୍ଦ୍ର। ଛାତ୍ରାବାସରେ କମ୍ୟୁନିଟି ସେଣ୍ଟର ପ୍ରତିଷ୍ଠା ପାଇଁ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ନିଜ ସାଂସଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ, ତେବେ ଏହାକୁ ପରିବର୍ତ୍ତନ କରି ଛାତ୍ରୀନିବାସ ନିର୍ମାଣରେ ଅର୍ଥ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବାଜିରାଉତ ଛାତ୍ରାବାସ, ମାଳତୀ ଦେବୀ ନବବାବୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଛାତ୍ରାବାସ, ଆଉ ତାଙ୍କର ଏଇଟା ପ୍ରତ୍ୟକ୍ଷ ନିବାସ ଶେଷ ଅବସ୍ଥାରେ ଏଇଠି ଅଛି। ଏଇଭଳିଆ ଭାବେ ଏଇଟା ସୁରକ୍ଷିତ ରହୁ, ଏଇଟା ଗୋଟେ ରାଷ୍ଟ୍ରୀୟ ସ୍ମରଣର କେନ୍ଦ୍ର, ଶ୍ରଦ୍ଧାର କେନ୍ଦ୍ର। ଆମେ ବିଶେଷ କରି ଓଡ଼ିଆଙ୍କ ପାଇଁ ମୂଲ୍ୟବୋଧ ଯୁକ୍ତ ରାଜନୀତି, ସମର୍ପିତ ରାଜନୀତିର ଇଏ ଗୋଟିଏ ପ୍ରତ୍ୟକ୍ଷ ମନ୍ଦିର, ୟା ପାଇଁ ସମସ୍ତେ ଆମେ କିଛି କିଛି କରିବା ଦରକାର। ମୋ ଦାୟିତ୍ୱରେ ଯାହା ଅଛି ମୁଁ ସେଇଟା କରିବା ଦରକାର। ସନ୍ଧ୍ୟାରେ ଅନୁଗୁଳ ବନ୍ତଳାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ତପନ ଦାସ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।